ନମୋ ଭଗବତେ ଶ୍ରୀଅରବିନ୍ଦ ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମୟ ଆମେ ଶ୍ରୀଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ବିଦ୍ୟା ଓ ଅବିଦ୍ୟା ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା ଦିବ୍ୟ ଜୀବନ ଗ୍ରନ୍ଥ ଏକାଧାରରେ ଗୋଟେ ତାତ୍ଵିକ ଓ ବ୍ୟବହାରିକ ଗ୍ରନ୍ଥ ଏଥିରେ জীৱনক দিব্য জীৱন কৰিব তত্বৰ আৱশ্যকতা তাহি বদ্ধ হৈ কিপৰি ভাৱেৰে তাহ প্ৰাপ্ত হৈ হ'ব সেই কথা আলোচনা কৰা যায় অৰ্থ প্ৰথমে আত্মজ্ঞান লাভ বা চৈত্য সত্তাৰ আৱিষ্কাৰ তাৰপৰা বিশ্বজ্ঞান বিশ্বতীত জ্ঞান তিনি জ্ঞানকু একাঠি ରଖିବାର ବ୍ୟବସ୍ଥା ଦିବ୍ୟ ଜୀବନରେ ଅଛି ଯାହା ଏ ଦିବ୍ୟ ଜୀବନ ଗ୍ରନ୍ଥରେ ମଧ୍ୟ ଉପସ୍ଥାପିତ ହୋଇଛି ଆତ୍ମଜ୍ଞାନ ବିଶ୍ୱଜ୍ଞାନରେ ରୂପାନ୍ତରିତ ହେବ ବିଶ୍ୱଜ୍ଞାନ ବିଶ୍ୱାତୀତ ଜ୍ଞାନରେ ପରିଣତ ହେବ ତିନିଟିଯାକ ଜ୍ଞାନ ଗୋଟିଏ ସୂତ୍ରରେ ଗୁନ୍ଥା ହେବେ সেই যে জীৱন আচিব তাৰ ন্যীৱন সেই প্ৰস্তুতি পথে বৰ্তমানৰ স্থিতি এ মানৱ জাতিৰ সেই দিগুৰু দেখিলে এই দিব্যজীৱন গ্ৰন্থ অত্যন্ত উপযোগী কাৰণ জগত আজত মাজিৰে কিছু ফাংক থায় কাৰণ জগতৰে যা ঘটি যায় কাৰ্য জগতৰে ঘটিব তাকে সময় লাগে বৰ্তমান হ'ল সেই সময় কাৰণ জগতৰে ঘটিলা উনৈশ পচাশ মাৰে যা কাৰ্যগতক আছিল কিন্তু কাৰ্য জগতৰে এপৰ্ন্ত তাহাশীল মানে পৰিপ্ৰকাশিত হৈ যোন কাৰ্যথা তৃষ্ট হৈনা কিন্তু কাৰ্য কৰোঁ তাহক্ষ্ম ভাৱে কাৰ্য কৰোঁ কিন্তু কাৰ্যৰ পাৰিণতি যা হ'ব কথা সেই কথাটো ঘটিনা সূৰ্য উদয় হৈ যায় কিন্তু সূৰ্য কিৰণৰে এই পৃথিৱীটা আলোকিত হৈ যদি বা কিৰণ সূৰ্য আছিল যায় તે મઝી સમય જુ જે સૂર્ય કિરણ આસ્યાપી આઠ સેકન્ડ સમય લાગે સે આઠ સેકન્ડ સમયટા વર્તમાન સમય સિ દિગર વિચાર કલે એ પ્રસ્તુતિ સમય અત્યંત સૌભાગ્ય સમય જુચ માોલ્ડેન ટાઈમ એ ટાઈમ અળપ પ્રસ્તુતિ બહુ કથા મિપાર યા કહો સંધ્યા સમય સંધ્યા કહેલે કહ્યું ઇવીનિંગ નુ સંધ્યા સમય કહેલે સન્ધિ સમય ગત્યેક સમય રે ગઈ સ્વતંત્ર શક્તિ ક્રિયા કરે ક્યારે એપરિકી દરે ત્રિસંધ્યા મધ્ય એક એક સ્વતંત્ર શક્તિ કાર્ય કા્યુ ગોટી બ્રાહ્મહૂર્ત ગોટી મધ્ય ગયા સંધ્યા બોલી કહો ଆଉ ଗୋଟେ ସନ୍ଧ୍ୟା ବେଳକୁ ମଧ୍ୟ ସନ୍ଧ୍ୟା ବୋଲି କହନ୍ତି କହିବାର ଅର୍ଥ ପ୍ରତ୍ୟେକ ସନ୍ଧି ସମୟ ରାତି ଯାଉଛି ସକାଳ ଆସୁଛି ଗୋଟେ ସନ୍ଧି ସମୟ ସକାଳ ଯାଉଛି ଦୁଇପହର ହେଉଛି ଗୋଟେ ସନ୍ଧି ସମୟ ପୁଣି ଦିନ ଯାଉଛି ଏବଂ ସନ୍ଧ୍ୟା ଆସୁଛି ଆଉ ଗୋଟିଏ ସନ୍ଧି ସମୟ ସେହିପରି ବର୍ତ୍ତମାନ ଗୋଟିଏ ସନ୍ଧି ସମୟ କ'ଣ ସେ ସନ୍ଧି ନା ଯାଉଛି ଏ କଳି ସମୟ ଯାଉଛି ବା ଯାହାକୁ ଆମେ କହୁଛେ ଇଗ୍ନୋରାନ୍ସର ସମୟ ଯାଉଛି ଏବଂ ନଲେଜ୍ର ସମୟ ଆସୁଛି ସେଇ ସନ୍ଧି ମଝି ସମୟ ଯେଉଁ ସମୟରେ କି ଆଉ ଗୋଟିଏ ସ୍ପେସିଜ୍ ଆସିବାର ବ୍ୟବସ୍ଥା ହେଉଛି ଗୋଟିଏ ସ୍ପେସିଜ ଯାହା ନିୟୁତନ୍ୟୁତ ବର୍ଷ ଧରି ଯାହା ହେଇନଥିଲା ତାହା ହେବାକୁ ଯାଉଛି ତେଣୁ ଏ ସମୟ ଭାରି ଗୁରୁତ୍ୱପୂର୍ଣ୍ଣ ସମୟ ମୂଲ୍ୟବାନ ସମୟ कथा जे एक जना पढु तर कारण हौ जेबे एज घटे ता कम् तहा घटे ता निरवतार घटे ता निब्धार घटेस ढोल बजेकरी ए समय आसु नय आसु प्रस्तुत हुजी ता घोषणाएँ प्रत्येक सन्धि समयर अवस्था ता ପ୍ରତ୍ୟେକ ସନ୍ଧି ସମୟରେ ଅପଶକ୍ତିମାନେ ପ୍ରବଳ ହେଉଥିଲେ ତାହା ଗୋଟେ ମନସ୍ତାତ୍ଵିକ ବ୍ୟାପାର ଯେତେବେଳେ ଦ୍ୱାପର ଯୁଗ ଗଲା ଆଉ କଳିଯୁଗ ଆସିଲା ସେତିକିବେଳେ ଶ୍ରୀକୃଷ୍ଣ ଯେତେବେଳେ ଚାହିଁଲେ ପୁଣି ତାଙ୍କର ନିଜସ୍ୱ ଧାମକୁ ଫେରିଯିବା ପାଇଁ ଅର୍ଥ ତାଙ୍କର ଅବତାରତ୍ୱର କ୍ରିୟା ସମ୍ପାଦନ ପରେ ସେ ଫେରିଯିବାକୁ ଚାହିଁଲେ ସେତିକିବେଳେ ସବୁଠାରୁ ବେଶି ଦୁଃସମୟ ଆସିଲା କାରଣ ତାଙ୍କରି ବଂଶ ପରସ୍ପର ଭିତରେ ଏପରି ପ୍ରମତ୍ଵ ଆଉ ମଦମତ ହେଲେ ଯେ ସେମାନଙ୍କୁ ସେ ଧ୍ୱଂସ କରିବାକୁ ବାଧ୍ୟ ହେଲେ ଅର୍ଥ କହିବାର କଥା ଯେ ଆଉ ଗୋଟିଏ ନୂଆ ସମୟ ଆସିଲା ବେଳକୁ ଏଇ ପୁରୁଣା ଶକ୍ତିମାନେ ସବୁଠୁ ପ୍ରବଳରୁ ପ୍ରବଳତର ନିଜକୁ ଜାହିର କରି ସେମାନେ ବହୁତ ବ୍ୟପାତ ଘଟାନ୍ତି ଯାହା ବର୍ତ୍ତମାନ ସମୟର ଚିହ୍ନ এই চিহ্ন কৈদে যে গোটেই নূ উষা লোক আছু ৰাত্ৰি অন্ধকাৰ ঘনীভূত হলেহি উষা লোকৰ আচিবাৰ বাট প্ৰশস্ত হে সি বৰ্তমান ৰাত্ৰি অন্ধাৰ সময় এই সময়ৰে এই কথা লাগিব লংকাৰে হৰি শব্দ পাৰি ভগৱত কথা ভগৱৎ চিন্তা বিশেষতঃ দিব্য জীৱনৰ কথা ଡିଭାଇନ୍ ଲାଇଫ୍ର କଥା ପୂର୍ଣ୍ଣଯୋଗର କଥା ଯାହା ସାଇଣ୍ଟିଫିକ ଯାହା ବୈଜ୍ଞାନିକ ତଥ୍ୟ ସମ୍ବଳିତ ଏବଂ ଯାହା ଅତ୍ୟନ୍ତ ବାସ୍ତବ ସେହି କଥା ସବୁ ଲାଗିବ ଏଗୁଡ଼ାକ ଅଦରକାରୀ କଥା ଭଳି ମାତ୍ର ମା କହୁଛନ୍ତି ପୁରୁଣା ପୃଥିବୀ ସରିବାକୁ ଯାଉଛି ନୂଆ ପୃଥିବୀ ଆସିବାକୁ ଆସୁଛି ଏଇ ନୂଆ ପୁରୁଣା ଉଭୟ ପୃଥିବୀର ବର୍ତ୍ତମାନ ସନ୍ଧି ସମୟ ପୁରୁଣା ପୃଥିବୀ ହେଉଛି ଅଧିମାନସର ପୃଥିବୀ ନୂଆ ପୃଥିବୀ ଯିଏ ଆସୁଛି ସେ ଅତିମାନସର ପୃଥିବୀ ଏହି ସନ୍ଧି ସମୟରେ ଆମେ ରହିଛୁ ଏହା ଆମ ପାଇଁ ଅତ୍ୟନ୍ତ ସୌଭାଗ୍ୟର କଥା ଏବଂ ଆମେ ଏଥିପାଇଁ ମା' ଶ୍ରୀଅରବିନ୍ଦଙ୍କ ପାଖରେ କୃତଜ୍ଞତା ଜଣେଇବାର କଥା ଯାଉ ଯେଉଁ ସୁଯୋଗ ଆମ ପୂର୍ବପୁରୁଷଙ୍କ ପାଖରେ ନଥିଲା ଶହେ ବର୍ଷ ତଳେ ଏ କଥା ହଁ ଏ କଥା ସମ୍ଭବ ନଥିଲା କି ସମ୍ଭବ ହେବନି କାରଣ ଥରେ ସେ ଆସିଗଲେ ଗୋଟେ ପୁଣି ନୂଆ ଧାରା ଗୋଟେ ପୁଣି ଟ୍ରାକ୍ ପଡ଼ିଗଲେ ସେ ଟ୍ରାକ୍ଟା ଆରମ୍ଭ ହୋଇଗଲେ ଯେଉଁମାନେ ସେ ଟ୍ରାକ୍ରେ ଯିବେ ସେ ଗୋଟେ ସ୍ପେସି ଚାଲିବେ ତେଣୁ ଏ ପ୍ରସ୍ତୁତିର ପର୍ବ ମା' କହୁଛନ୍ତି ଏକା ଧାରରେ ଏ ସମୟ સુસમય ઓ ઓુસમય કાંઈક સુસમય આસબ અર્થ દુસ્સમય નિશ્ચિત આસબ સકાળ આસબે રાતી બળવ સંધ્યા બે સકાળ હબની આ વર્તમાન જો અવસ્થા મે દેખુ છું કારણ એ જુગ જાઉંચ ગયા સુવર્ણ સત્ય જુગ આસુ છે আমি কহি নি সেটা কত বর্ষ তিনশ বর্ষ হয়ে পারে চারশ বর্ষ হয়ে পারে কেতে হয়ে পড়ে কারণ পাই। যে নিউত কোটি কোটি বর্ষ হল য্রিয়াশীল অহাকাড়াইনিশ বর্ষ কিছু বি নু কিছু নুহে তে এই সময় মূল্যবান সময় এটি খালি দশ মিনিট জন যদি নাম জপ করে तले शे बर्ष तस घन्टा नाम जपतिक फल मिला कि नै सन्देह जहा भाइ कहिले शे बर्ष पर वि कन न नहे सम्भव बर्तमान समय सेप अत्यन्त गोल्डेन टाइम आमे भाग्यवान जे से समय एम ए, रे, आमे ए समय को उपयोगी गरिपु उपपु आमै भगवान नुहेँ जाँ खुसी नुहेँ आमे आम निजको प्रस्तुतको मा मान्छे जो चाहँदै गए स्पेस रकिपि सिट रकिपि जगा रख्प प्रस्तुत हुँदो नहेले परीक्षा नदेले प्रिप्यारेसन नहेले किरी मिजो परीक्षा पास हुने बसले पास

ଦୁଃସାହସିକ ଅଭିଯାନ ଅର୍ଥ ନୁହେଁ ଯେ ସତରେ ଗୋଟେ ପାହାଡ଼ ଚଢ଼ିବା କିନ୍ତୁ ତାଠୁ ଆହୁରି ଅଧିକ କଥା କାରଣ ଚେତନା ଏଠି ପାହାଡ଼ ଚଢ଼ିବାକୁ ଯାଉଛି ତେଣୁ ସମସ୍ତେ ଏଥିରେ ରାଜି ହେବେ ନାହିଁ ଫ୍ଲାଟ୍ ଜାଗାରେ ରହିବାକୁ ସମସ୍ତେ ରହିବେ କିନ୍ତୁ ସେତିକି ଦୁଃସାହସିକତା ଥିଲେ ଜଣେ ଚେତନାରେ ଆଗ ଉପରକୁ ଉପରକୁ ଉଠିବାକୁ ଚେଷ୍ଟା କରିବେ ଯେଉଁଠି ଝଡ଼ ଅଛି ବାତ୍ୟା ଅଛି ପବନ ଅଛି ବର୍ଷା ଅଛି ଏସବୁ କଥା ଅଛି ଏବଂ ସେଇ ସ୍ରୋତର ପ୍ରତିକୂଳରେ ମଧ୍ୟ ଯିବାର ବ୍ୟବସ୍ଥା ଅଛି ସେୟାକୁ ଖାତିର ନ କରି ଯେଉଁମାନେ ଆସିବେ ସେଇମାନେ ହିଁ ଚେତନାରେ ଅଗ୍ରଗତି କରିବେ ଆଉ ଏ ପ୍ରସ୍ତୁତି ସମୟରେ ପ୍ରକୃତ ପ୍ରସ୍ତୁତ ହେବାର ବ୍ୟବସ୍ଥା ସେଇମାନଙ୍କ ପାଖରେ ରହିବ ଶ୍ରୀଅରବିନ୍ଦ କହନ୍ତି ଆମେ ଯଦି বিদ্যা ও অবিদ্যা চেতনার গোটি গোটি স্বতন্ত্র শক্তি বলে আবিষ্কার করতে তবে হুয়ে তো এপরি হওয়া যে চেতনার উচ্চতম কোটি পর্যন্ত আমরা রয়েছে পার্থক্য কু ধরি যা পড়ন্ডি গোটা হাইপোথেটিকা কথা কুমান প্রভু গোটা হাইপোথি নাই এমতি আমি যে কোচু ম্যাথমেটিক্সে মনে করা যাও যাও। সেমি গোটে কথা কুমার কহলে হ্যাঁ আমি গোটে কথা ধরন ধরে নিে যে বিদ্যা আবিদ্যা এ গোটে চেতনার গোটে গোটে স্বতন্ত্র শক্তি তাহলে এমিতি এমি যে গোটে চেতনার সে উচ্চতম স্থিতি কু গলে যাই প্রকৃতরে দুইটা যাক কথা দেখি হুন্ কথা দেখি হুয়া দিটা যাক কথা জাঁ যে এ হচ্ছে বিদ্যা এ হোচ্ছি অবিদ্যা পাৰ্থক্য কু ধ যাব পাৰিটা ভিতৰত কণ পাৰ্থক্য সেইবেল ধ ধৰাপন্ন এ্থয় কৰি উপৰ উঠিবা যদি আমি বিদ্যা আৰু অবিদ্যা দুইটা স্বতন্ত্ৰ শক্তি বোলিক বিচাৰ কৰে নলেজ আৰু ইগনৰান্স এই দুইটা কথা বুলি যদি আমি বিচাৰ কৰ তাহলে আমুকিটা যাক উ কু গলে দিটা যাক কথা হুয়ে তো দেখি হুয়া এবং যে পরম চরম তত্ত্ব তত্ত্বর দুহে যাক উদ্ভূত হয়েছেন যে পরম তত্ত্বর দিটা যাকে উদ্ভূত হয়েছেন যা আমি কৌচু যে বিদ্যা অধ্যা হয়ে হয়ে পবে হা যো দুইটা যাক ধাৰা বাহিচ দিটা যাক ধাৰা বাহিচিচ আৰু যোন দুটা যাক পুি যোন সেই যায় আমি যদি পহি যাওঁ ত'লে আমি যোন ঠাই বিদ্যা অবিদ্যা বিলীন হৈ পাৰিব সেইটাক মিছি যায় কাইঠ দু বাহিচিটি ସେଠାକୁ ନଗଲେ ସେମାନଙ୍କର ପରସ୍ପର ମଧ୍ୟ ରହିଥିବା ପାର୍ଥକ୍ୟଟି କଦାପି ଦୂର ହୋଇପାରିବ ନାହିଁ ଏମିତି ଗୋଟେ ହାଇପୋଥିସିସ୍ ହୁଅନ୍ତା ଯେ କେତେବେଳେ ବିଦ୍ୟା ଆଉ ଅବିଦ୍ୟା ଭିତରେ ଥିବା ଯଦି ପାର୍ଥକ୍ୟ ଅଛି ତାହା ଦୂର ହେବ କେତେବେଳେ ନା ଯେତେବେଳେ ଦୁଇଟା ଯାକର ସୋର୍ସ ଏକାଠି ମିଶିବେ ସେତିକିବେଳେ ଦୁହିଁଙ୍କ ଭିତରର ସମସ୍ତ ପାର୍ଥକ୍ୟ ଦୂର ହୋଇଯିବ ଗୋଟିଏ ପାହାଡ଼ରୁ ଧର ଦୁଇଟା ନଦୀ ଏମିତି ବାହାରିଛି ତାହେଲେ ଏ ନଦୀର ଚରମକୁ ଗଲେ ସେ ନଦୀର ଚରମକୁ ଗଲେ ଜାଣିହେବ ଯେ ଦୁଇଟା ଯାକ ସେଇଠି ମିଶିଛନ୍ତି ବୁଲିବା ସେଇଠି ପରସ୍ପର ଭିତରେ ବିଲିନ ହେଇଯାଇଛନ୍ତି ବୋଲି ଜଣାପଡ଼ିବ ଏଇଟା ଯଦି ହୁଅନ୍ତା ଆମେ ଯଦି ବିଚାର କରନ୍ତେ ତାହେଲେ ଆମେ ଦୁଇଟା ଯାକ ଭିତରେ ଗୋଟେ ପାର୍ଥକ୍ୟ ନିରୂପଣ କରିପାରନ୍ତେ ହେଲେ ଏଇ କଥାଟା ଉପନିଷଦରେ ଅଛି ବୋଲି

ଯେଉଁ ସେଲଫ କନସିୟସ୍ନେସ୍ ଭିତରେ ଯେଉଁ ଯେଉଁ ଆତ୍ମଜ୍ଞାନ ଭିତରେ ଏ ଦୁଇଟା ଯାକ କଥା ଅଛନ୍ତି ଏକତ୍ୱରେ ଯେଉଁ ଚେତନା ଅଛନ୍ତି ବହୁତରେ ବି ସେହି ଚେତନା ଅଛନ୍ତି ଏକତ୍ର ସହ ଅବସ୍ଥାନ କରୁଛନ୍ତି ଓ ଜଗତ ରୂପାୟନର ଭିତ୍ତି ପରି କାର୍ଯ୍ୟ କରୁଛନ୍ତି ଜଗତ ରୂପାୟିତ ହୋଇଛି ସେହି ଚେତନା ଯେଉଁ ପରମ ଚେତନା ସେହି ପରମ ଚେତନା ଏଇ ଦୁଇଟି ଭାବରେ ଅଛନ୍ତି ଗୋଟିଏ ହେଉଛି ଏକତ୍ୱର ଚେତନା ଆଉ ଗୋଟିଏ ହେଉଛି ବହୁତର ଚେତନା ଅତଏବ ସେଠାରେ ସେମାନେ ହେଉଛନ୍ତି ଏକ ଶାଶ୍ୱତ ଆତ୍ମଜ୍ଞାନର କେବଳ ଦୁଇଟି ଦିଗ ମାତ୍ର ତେଣୁ ସେଇ ଜାଗାରେ ସେ ଯେଉଁଠି ଅଛନ୍ତି ସେଠି କ'ଣ ହେଇଛି ନା ଶାଶ୍ୱତ ଆତ୍ମଜ୍ଞାନର ଦୁଇଟି ଦିଗ ଉପନିଷଦରେ କୁହାଯାଏ ତାହା ଦୁଇଟି ଦିଗ ଦୁଇ ପ୍ରକାର ଧାରା କଥା କହୁନାହାନ୍ତି ଦୁଇଟା ଦିଗ ଉପନିଷଦରେ ଏଇ କଥା କୁହାଯାଉଛି ଯେ ଗୋଟେ କଥାର

অবিদ্যার এই লক্ষণ পার্থক্য এব অতিন পরম তে সেই সিদ্ধান্ত করা যাই পারে যে যথার্থ জ্ঞান কহিলে রিওল নলেজ যথার্থ জ্ঞান কহিলে কেবল সেই অতিচেতন পরম নির্বিশেষকর সত্য কু বুঝাইব এ বুঝবা কব যে এ সব কথা যাই যেশি যে পয়েন্টে একীভূত হইছন্তি। सही पइन्ट हौँ अति चेतन परम निर्विशेष सत्य दि ट्रुथ अफ दि सुपर ता कन्सेन्ट विद्या तिद्याउ अविद्या यस्तै हौ रेटिभ କାହିଁକିନା ବିଦ୍ୟା ଆଉ ଅବିଦ୍ୟା ତାର ଉପରେ ପୁଣି ଯିଏ ଅଛି ଯେଉଁଠାରୁ ବିଦ୍ୟା ଆଉ ଅବିଦ୍ୟା ଦୁଇଟା ଯାକ ଶବ୍ଦର ଉଦ୍ଭବ ମଧ୍ୟ ହେଇଛି ସିଏ କିଏ ନା ଅତିଚେତନ ପରମ ସତ୍ତାର ସତ୍ୟ ଦି ଟ୍ରୁଥ ଅଫ୍ ଦି ସୁପର କନସେଣ୍ଟ ଆବସଲ୍ୟୁଟ ଏବଂ ସେଥିରୁ କ'ଣ ହେଇଛି ନା ସେହି ଅତିଚେତନ ପରମ ନିର୍ବିଶେଷଙ୍କର ସତ୍ୟକୁ ହିଁ ବୁଝାଇବ ଏବଂ ଚେତନାଗତ ସତ୍ୟ ବିଶ୍ୱଗତ ସତ୍ୟ ଏବଂ ଆମମାନଙ୍କର ନିଜର ସତ୍ତାଗତ ସତ୍ୟ କହିଲେ ସେତେବେଳେ ଖୁବ୍ ବେଶୀ ହେଲେ କେବଳ ଏକ ଅପୂର୍ଣ୍ଣ ଆଂଶିକ ସତ୍ୟକୁ ହିଁ ବୁଝାଇବ ସେତେବେଳେ କ'ଣ ହେଇଛି ନା ଯଦି ଆମେ ଧରିବା ଯେଉଁ ସୁପରକନସିଏଣ୍ଟ ଟ୍ରୁଥରୁ ସବୁ ଆସିଛନ୍ତି ତାହେଲେ କ'ଣ କ'ଣ ଆସିଛନ୍ତି ନା ତିନିଟା କଥା ତିନିଟା ସତ୍ୟ ସେଇଥିରୁ ଉଦ୍ଭୂତ ହୋଇଛି गोटि हौ ट्रुथ अफ आ कन्सनस आएपछि ट्रुथ अफ दि कसमस आए ट्रुथ अफ अफ आवर सेल्फ व्यक्तिगत सत्य विश्वगत सत्य एवं पूर्ण सत्य यहाँ उप सुपर कन्सियन्ट ट्रुथ বিশতীত কুধ্যখিব আও এক সত্য অতি ব্যক্তিগত বিশ্বগত বিশ্বতীতৰ আপুনি যি পুৰুষোত্তম অথ এই চব কথা উদ্ভুত হৈ বুলি জনা পাৰি তাৰ সহজ সি এই তিনিটা যাক সত্য তিনিটা সত্য কি হ'ল ন ট্ৰুথ অফ কনচছনেছ যা কু আমি কওঁ কণ নবিশেষ চেতনাগত সত্য এক বিশ্বগত সত্য দি ট্ৰুথ অফ কৰ্চমছ আ গোটেই হ'ল ব্যক্তিগত সত্তগত সত্য কি ট্ৰুথ অফ আৱাৰ চেলভছ ব্যক্তিগত যাতে আমি কওঁ আত্মজ্ঞান কি চৈত সত্তা যা আমি কওঁ এই তিনিটা যাক কথা হ'ল মূলৰ তিনি পাৰিপ্ৰকাশ হেলে ইয়ে আংশিক আপূর্ণ বলে বুঝাইব এবং তাহার সহচর রূপে অবিদ্যার অস্তিত্ব অবশ্য ভাবি হয়ে পড়ি হলে এই তিনটা কথা এমনি অলগা অলগা করে রখিল তাভিতরে অবিদ্যা পশি বাট পাইব বাট পাইব কিনা মূল এই যে চেতনাগত সত্যরে মধ্য অবিদ্যা অট পাইব কথা যে বিশ্বতীত হয়ে গেলে যে পরিপূর্ণতা আসিগাল তা নু আহরি উপরক অবা বিশ্বগত হয়ে গেলে তো সেবি অপূর্ণ ব্যক্তিগত অপূর্ণ তিন কথা যাক একত্র হয়ে আহরি ঊর্ধ্বু মধ্যে যাবার ব্যবস্থা অনে অবিদ্যার কন হব তাহলে না এবং তারচর রূপে অবিদ্যার অস্তিত্ব অবশ্য ভাবে হয়ে পড়ি অবিদ্য ইনোৰান্সন্ত কৰ্থনোৰান্স ব্যক্তিগত স্তৰৰে বুজি হওক বুজি হওক কাৰণ ব্যক্তিসত্ত উন্মোচিত হৈ নাই ব্যক্তি সত্তা উন্মোচিত কিপৰি হ'ব চৈত্য সত্তাৰ আৱিষ্কাৰ আত্মজ্ঞান কেমি মিল্াৰ আৱিষ্কাৰ ଏକ ଚୈତ୍ୟ ସତ୍ତାର ଆବିଷ୍କାର ଫଳରେ ଯେଉଁ ଆତ୍ମଜ୍ଞାନ ମିଳିବ ସେ ଜ୍ଞାନ ରୂପାନ୍ତରିତ ହୋଇଯିବ ବିଶ୍ୱଜ୍ଞାନରେ ସିଏ ପୁଣି ଆତ୍ମଜ୍ଞାନ ବିଶ୍ୱଜ୍ଞାନ ଇଏ ଉଭୟ ମିଶି ଯେଉଁ କଥା ହେଇଥିବେ ସିଏ ପୁଣି ରୂପାନ୍ତରିତ ହୋଇଯିବ ବିଶ୍ୱାତୀତ ଜ୍ଞାନରେ ହେଲେ ମଧ୍ୟ ତା ଭିତରେ ଅବିଦ୍ୟା ରହିବ ଯେପରି ତାମସିକତା ଭିତରେ ଭରିଛି ଅନ୍ଧାର ଭରିଛି ଅନ୍ଧାର ଲୋଭ କ୍ରୋଧ ଈର୍ଷା ହିଂସା ସ୍ୱାର୍ଥପରତା ବିଦ୍ୱେଷ ଛଳନା ଠକାମି ଏଥର କ'ଣ ଭରିଛି ଅନ୍ଧାର ଗୁଡ଼ା ଭରିଛି ମେଞ୍ଚା ମେଞ୍ଚା ଅନ୍ଧାର ତାପରକୁ ଆସିଲା ରାଜସିକତା ଟିକିଏ ଟିକିଏ ଆଲୁଅ ଅଛି ଦାନ କରିବି କିନ୍ତୁ ତା ଦେହରେ ଟିକେ ଆଡ଼ମ୍ବର ଥିବ ଟିକେ ଫଟୋ ଉଠିବ ઘટી બાજવ એ દેખવે બાર લાગે નહીં કાગજરે પચારવી કામસિકતારે જમા દેવી નદી દેવી તર્થ હિ નાસિકતરે દેવી જે પ્રશંસા જસ ક્ષમતા કેમીતી આસ અળપી બહુત પી ইয়ে হচ্ছে রাজস্বতা আাত্বিকতা অবী দেবী মোর কুণ্স যশ প্রশংসা দরকার না কিন্তু মু দেবী বুঝি হচ্ছে কথাটা কুকু কী জাঁবা দরকার নেই কিন্তু মুবী তা ভিতরে মধ্যে অন্ধার অ દબી વિનિમ કેહુને સિએ અંધાર ટી અ ઉપરકુ જવા પડ્યો જે મુ નુ સિએ તમે સે વ્યવસ્થા કરી તણુ બી કી રખી ইচ্ছা পূৰণ তা মু মোৰ কিছু নমিত্তমাত্ৰ ভৱস তাৰমানে ক' সাততাৰ ওৰ্ধু যাব পাৰিব ঠিক সেপৰি ব্যক্তিগত ব্যক্তি আত্মজ্ঞান বিশ্বান বিস্য়াতীত জ্ঞান হৈ গলে হলনি আপুনি যিব কয় সেই অপূৰ্ণতা টিকে ৰ এপৰি হৈ বসিব যে গোটেই অবিদ্যাৰ এক উপায়া ସେ ସତ୍ୟକୁ ଅବଶ୍ୟ ଘେରିକରି ରହିବ ଅବିଦ୍ୟାର ଏକ ଛାଇ ସେ ସତ୍ୟକୁ ସର୍ବଦା ଗୋଡ଼ାଇବାର ଲାଗିଥିବ ହୁଏତ ଏପରି ହୋଇ ବସିବ ଯେ ଗୋଟିଏ ପାଖରେ ଏକ ପରମ ଜ୍ଞାନ ସତ୍ୟ ସୌଷମ୍ୟ ଓ ଛନ୍ଦ ଶୃଙ୍ଖଳାର ପ୍ରତିଷ୍ଠା କରିବାରେ ଲାଗିଥିବ ଏବଂ ପରମ ନିଶ୍ଚେତନତା ତେଣେ ଅଳିକ କଳ୍ପନା ଅସମତା ଓ ଛନ୍ଦହହୀନତାର ଏକ ସୁଆଙ୍ଗ ଖେଳ ପାଇଁ ଭିତ୍ତି ଯୋଗାଇ ଯାଉଥିବ ଦୁଇଟା କଥା ଏହିପରି ଭାବରେ ହୋଇ ଚାଲିଥିବ ଯେତେବେଳେ ବା ଯେତେବେଳ ପର୍ଯ୍ୟନ୍ତ ଆମେ ଦୁଇଟା ଯାକ ପରସ୍ପରର ବିପରୀତ ବୋଲି କହୁଥିବା ବିଦ୍ୟା ଆଉ ଅବିଦ୍ୟା ଏମାନେ ପରସ୍ପରର ବିପରୀତ ନୁହନ୍ତି ଏମାନେ ଦୁଇଟା ଧାରା ନୁହନ୍ତି ଏମାନେ ଗୋଟେ ମୁଦ୍ରାର ଦୁଇ ପାଖ ଅମାବାସ୍ୟା ପୂର୍ଣ୍ଣିମା ଏମାନେ ଜମା ପରସ୍ପରର ବିପରୀତ ନୁହନ୍ତି ଅମାବାସ୍ୟା ଭିତରେ ପୂର୍ଣ୍ଣିମା ଅଛି ପୂର୍ଣ୍ଣିମା ଭିତରେ ଅମାବାସ୍ୟା ଅଛି ସେ ଏକ ମୁଦ୍ରାର ସେ ଦୁଇଟି ପାଖ ସେଇ କଥାକୁ କହିବା ପାଇଁ ପ୍ରଭୁ ଏକଥା କହୁଛନ୍ତି ଯେ ଆମେ ତାକୁ ଦୁଇଟା ଧାରା ବୋଲି ଭାବିଲେ ତା ଭିତରେ ଏଇ ଅବିଦ୍ୟାର କଥା ସବୁ ପଶିଆସିବ ଅବିଦ୍ୟା ଘୃଣାର କଥା ନୁହେଁ ଅବମାନନାର କଥା ନୁହେଁ କାରଣ ତା ତହିହିଁରୁ ହିଁ ବିଦ୍ୟାରକୁ ବାଟ ଫିଟିଛି ଷ୍ଟେପିଙ୍ଗ ଷ୍ଟୋନ୍ ବିଦ୍ୟା ପାଇଁ ବଡ଼ ନିର୍ମମ ଭାବରେ ତାହା ଆପଣଙ୍କ ଚରମ ରୂପ ରୂପେ ମିଥ୍ୟା ଅନ୍ୟାୟ ଦୁଃଖସନ୍ତାପକୁ ପୃଷ୍ଠ କରୁଥିବ ଆମେ ଯେତେବେଳେ ଭାବୁଥିବା ଅର୍ଥାତ୍ ସଇତାନଙ୍କୁ ଭଗବାନ ସହିତ ଶାଶ୍ଵତ କାଳ ପାଇଁ ଏକତ୍ର ସ୍ଥାପନା କରି ରଖୁଥିବା ଏହି ଦ୍ୱୈତ ତତ୍ଵ ହିଁ ଏଇ ବିଶ୍ୱରୂପୀ ଅସ୍ତିତ୍ୱର ମୂଳ ଚେର ହୋଇ ରହିଥିବ ଦୁଇଟା କଥା ବରାବର ଆସୁଥିବ ଅନ୍ଧାର ଆଲୁଅ ପରସ୍ପର ବିରୋଧୀ તણુ ભગવાન ભરે અંધાર અના લીલાપ્રાઈ અંધાર કુ આટ રૂપે એ આલુઓ કુ આગે સજે લીલાપ્રાઈ વિપરીત અંધાર નુ તૈત તત્વ નુ વિદ્યા ઓ અવિદ્યા કોણ દ્વૈત તત્વ ଗୋଟେ ତତ୍ତ୍ୱର ଦିଟା ପରିପ୍ରକାଶ ତେଣୁ ସୈତାନକୁ ଭଗବାନଙ୍କ ସହିତ ଶାଶ୍ଵତ କାଳ ପାଇଁ ଏକତ୍ର ସ୍ଥାପନା କରି ରଖୁଥିବା ଦୁଇ ତତ୍ତ୍ଵଟି ହିଁ ବିଶ୍ୱରୂପେ ଅସ୍ତିତ୍ୱର ମୂଳ ଚେର ହୋଇତେ ଦିନ ପର୍ଯ୍ୟନ୍ତ ଥିବ ଏମିତି ସୈତାନ ଆଉ ଇଏ ଦୁଇଟା ଏକ ଅସୁର ଆଉ ଈଶ୍ୱର କଳହ ଲାଗିଥିବ କିନ୍ତୁ ଈଶ୍ୱର ଅସୁର ଏ ଦୁଇଟା ଯାକ ଦିଟା କଥା ନୁହନ୍ତି ଈଶ୍ୱର ମୁଖା ପିନ୍ଧିଦେଲେ ହେବେ ଅସୁର ଅସୁର ମୁଖା କାଢିଦେଲେ ହେବେ ଈଶ୍ୱର ଗୋଟାଏ କଥା ସିଏ ଖାଲି ଗୋଟେ ମୁଖା ବିନ୍ଧା ପିନ୍ଧା କଥା ଆଲୋକ ଅନ୍ଧକାର ସୁ ଏବଂ କୁ ପରସ୍ପର ମଧ୍ୟରେ ସଂଘାତ କରୁଥିବେ ଚାଲିଥିବ ଏମିତି ଦିବ୍ୟ ଜୀବନ ଆସିବ କେମିତି ପରସ୍ପର ସହିତ ସତ୍ୟ ବା ମିଶିକରି ରହିଥିବେ

एवं परम पर एक परम अशिवळ्या रही के दार्शनिक जो मतपोषण करू मार्ग ते परम निर्विशेष आठूक बोली जो घोषणा करतवेळे हा ग्रहण योग्य बोले सुंदर भारती बुझवंद जे आम्ही जे धरी नवा दुटा अलगा अलगा कथा दार्शनिक मे जो कहती जे मंगल मंगळ अशी अमंगल अशी शिव अंत अशिव अंत ଶ୍ରୀଅରବିନ୍ଦଙ୍କ କଥାରେ ଅଶୁଭ ବୋଲି କଥା କିଛି ନାହିଁ ନା ଝୁଣ୍ଟି ତ ପଡ଼ିଲେ ଅଶୁଭ ହେଲାଣି କେମିତି ନାହିଁ ସେ ଶିବର ଲକ୍ଷଣ ଦାଦା ଝୁଣ୍ଟି ତ ପଡ଼ିଲି କେଡ଼େ ଅଶୁଭ କଥା ହେଲା କିନ୍ତୁ ସେଇଟାକୁ କୁଆଡ଼େ ଶୁଭର ଲକ୍ଷଣ ଶ୍ରୀଅରବିନ୍ଦ ହେଉଛନ୍ତି ସେ କଥାର ଅଧିକାରୀ ତତ୍ଵର କାରଣ କ'ଣ ଗୋଟେ ଶୁଭ ଘଟିବ ବୋଲି জীবন রক্ষাটা রাজা পুয়ার কুভ হলানি কেমতি ঘটলা এই খাগলার ঘটল তাহলে খন্ডিয়া হয়ে যাওয়াটা তা শুভ হলানি অশুভ কশুভ কথা কিছু না যা ঘটুছি তাহা ভালো ঘটুছি তেম আমার লোক কথা আছে ভগবান যা করতে হ সেইবাবে অল লাইফ ইজ যোগ অলাইফ না অসুস্থতা আছোঁ ন সেইবি যোগ নসুবিধা অশান্তি আছুচি ন সেইবি যোগ ন যেতিবলে ভাৰি দুখ সময় পঢ়িছে বুলি আমে কওঁছু আমে কওঁ সি যোগ অলাইফ যোগ এই আপাৰি পৃথিৱীৰে ଯେ ଲାଇଫ୍ରେ ଯୋଗ ସମସ୍ତେ କହିଛନ୍ତି ଲାଇଫ ଇ ଯୋଗ କେବଳ ଶ୍ରୀ ଅରବିନ୍ଦ ମା କହିଛନ୍ତି ଏବଂ ପରମ ଶିବ ଉପରେ ଏକ ପରମ ଅଶିବ ମଧ୍ୟ ସବୁବେଳେ ରହିଛି ବୋଲି କେତେକ ଦାର୍ଶନିକ ଯେଉଁ ମତ ପୋଷଣ କରନ୍ତି ଫିଲସଫି ଦୁଇଟି ଯାକର ମାର୍ଗ ସେଇ ପରମ ନିର୍ବିଶେଷ ଆଡ଼କୁ ପଡ଼ିଛି ବୋଲି ଯେଉଁ ଘୋଷଣା କରିଥାନ୍ତି ଦୁଇଟି ଯାକ ଯୋଡ଼େ ମାର୍ଗ ଅଛି ବୋଲି ଯେଉଁମାନେ କହୁଥାନ୍ତି তেতিবলে হয়তো তাৰ গ্ৰহণযোগ্য বুলি মনে হ'ব আমি যদি ধৰ্ম দুইটা বাট অলগা ত'লে দাৰ্শনিক কথা ঠিক হিৱ অশিব অঁ আলু অন্ধাৰ চিন্তা অলগা অলগা কথা মাত্ৰ যদি আমি বিদ্যা অবিদ্যা সেই গোটেই চেতনাৰ মাত্ৰ প্ৰভুক কথা আছিল মাত্ৰ প্ৰভুক কথা আচিলা যদি আমি বিদ্যা ଓ ଅବିଦ୍ୟାକୁ ସେଇ ଗୋଟିଏ ଚେତନାର ଆଲୁଅ ପାଖ ଅନ୍ଧାର ପାଖ ରୂପେ ଦେଖିବାକୁ ସମର୍ଥ ହେଉ ଅବିଦ୍ୟାର ପ୍ରଥମ ଉନ୍ମେଷକୁ ଯଦି ଆମେ ବିଦ୍ୟାର ଏକ ସୀମିତତା ବୋଲି ମନେ କରୁ ଅବିଦ୍ୟାର ପ୍ରଥମ ଉନ୍ମେଷକୁ ଯଦି ଆମେ ବିଦ୍ୟାର ଏକ ସୀମିତତା ବୋଲି ଧରି ନେଉ ଏହି ସୀମିତତା ହେତୁ ଆଂଶିକ ଭ୍ରମ ଓ ପ୍ରମାଦର ଏକ ନ୍ୟୁନତର ସମ୍ଭାବନା ଲାଗି ଦୁଆର ଖୋଲିଯାଏ ବୋଲି ଯଦି ବୁଝିବାକୁ ଆରମ୍ଭ କରୁ সীমিত হেতু আংশিক ভ্ৰম প্ৰমাদৰ এক ন্যূনতৰ সম্ভাৱনা এই যে আশিক ভ্ৰম আমাৰ যি ভ্ৰম টিকে ৰ প্ৰমদ ৰ তাৰ ন্যূনতম সবুঠ কম প্ৰকৃতিৰে আমি যদি টিকে অলগা অলগা বুলি ভাবোঁ তাৰ ভিতৰত টিকে ভ্ৰম ৰ আমি যদি গোটেই কথাৰ দীটা পাখ বুলি ভাবিব আও ভ্ৰম ৰ অসন্তোষ সন্তোষ সুবিধা অসুবিধা ସୁଖ ଦୁଃଖ ଆମ କଥାରେ ଆମ କଥାରେ ଆମ ପାର୍ଥିବ ଜୀବନରେ ଯଦି ଆମେ ଗୋଟିଏ ମୁଦ୍ରାର ଦୁଇ ପାଖ ବୋଲି ଭାବିବା ତାହେଲେ ଦୁଃଖର ଯେଉଁ ଯନ୍ତ୍ରଣାଟା ଦୁଃଖର ଯେଉଁ ଆକ୍ରମଣ ସେ କମିଯିବ କାରଣ ତା ସିଏ ଆଉ ଏ କଥାର ଆଉ ଗୋଟେ ରୂପ ବୋଲି ଆମେ ଅନୁଭବ କରିପାରିବା ଏବଂ ଯଦି ବୁଝିବା କହିଲେ ପରମ ବିଦ୍ୟା ଆପଣାର ଏକ ଉଦ୍ଦେଶ୍ୟ ପୂରଣ ଲାଗି ଏକ ଜଡ଼ମୟ ନିଶ୍ଚେତନ ଭିତରେ ନିମଗ୍ନ ହୋଇଯିବା ପରେ ଯାଇ ଏହି ସମ୍ଭାବନା ସମ୍ପୂର୍ଣ୍ଣ ଭାବରେ ରୂପଗ୍ରହଣ କରେ ସେହି ନିଶ୍ଚେତନ ଭିତରେ ଚେତନାରୁ ଉନ୍ମେଷ ହେବା ସଙ୍ଗେ ସଙ୍ଗେ ଜ୍ଞାନ ଓ ବିଦ୍ୟାରେ ମଧ୍ୟ ଉନ୍ମେଷ ହେବାକୁ ଆରମ୍ଭ କରେ ବୋଲି ଯଦି ଆମେ ଅନୁଭବ କରିବାକୁ ସମର୍ଥ ହେଉ ତେବେ ଆମେ ଏ ବିଷୟରେ ଅବସର ନିଶ୍ଚିତ ହୋଇପାରିବା ଯେ ଅବିଦ୍ୟାର ଏ ପରିପୂର୍ଣ୍ଣତା ଆପଣା କ୍ରମ ପରିଣତର ଧାରା ଅନୁସରଣ କରି ସତେବା ପଛକୁ ଫେରିଯାକ ସୀମିତ ବିଦ୍ୟାରେ ରୂପାନ୍ତରିତ ହୋଇଯାଉଛି ଆମେ ଯଦି ଭାବିବୁ ଯେ ନିଶ୍ଚେତନା ଭିତରେ ସବୁ ନିମଗ୍ନ ହୋଇଯାଉଛି ତାପରେ ସମ୍ଭାବନା କିଛି ଆସିବ ନାହିଁ ନିଶ୍ଚେତନା ଭିତରେ ସବୁ ପୁଣି ଆଉ ଥରେ ପଛକୁ ନ ଫେରିକିରି ପ୍ରକୃତରେ ସେ ଗୋଟେ କଥାର ଦୁଇ ପାଖ ହେବ ଗୋଟାଏ କଥାର ଆଉ ଗୋଟେ ଦୁଇଟା ରୂପ ହେବ ତେଣୁ ଗୋଟେ ରୂପ ଆଉ ଗୋଟେ ରୂପରେ ପରିଣତ ହୋଇପାରିବ ତାହାର ବିପରୀତ ଧର୍ମୀ ସେ ନୁହେଁ আলু এ অন্ধার হি আলোকরে পরিণত হচ্ছে অন্ধারটা নিজে অন্ধার রু আলু আসবা দরকার পড়ুনি এটা যে লাইটলি ভেদে অন্ধার হয়ে না যে অন্ধার যে পোর্শনটা যে পার্টলস গুড়া কোণ হলে সেই যে সেইগুলা নিজে আলু রূপা হয়ে যাও সেমতি যে বিদ্যা বিদ্যা অদ্যা আমি যা কুছু ସେ ହେଉଛି ଗୋଟେ ମୁଦ୍ରାର ଦୁଇ ପାଖ ସେ ନିଜେ ଅବିଦ୍ୟାଟା ବିଦ୍ୟାରେ ରୂପାନ୍ତରିତ ହୋଇଯାଉଛି ଆମେ ବି ସେ ପରିପୂର୍ଣ୍ଣତା ଆପଣ କ୍ରମପରିଣତାର ଧାରା ଅନୁସାରେ କରି ସତ୍ୟ ବା ପଛକୁ ଫେରି ସୀମିତ ବିଦ୍ୟାରେ ରୂପାନ୍ତର ଏବଂ ତାପରେ ଆମେ ଏଇ ନିଶ୍ଚିତ ସତ୍ୟଟିକୁ ଅନୁଭବ କରିବାକୁ ଆରମ୍ଭ କରିବା ଯେ ଏଇ ସୀମାର ବନ୍ଧନଟି ମଧ୍ୟ ଦିନେ ଦୂରୀଭୂତ ହୋଇ ଯଦି ଆମେ ଭାବିବୁ ଯେ ହଁ ଗୋଟିଏ ସୀମିତତା ଅଛି ଅଜ୍ଞାନତା ଭିତରେ অবিদ্যা ভিতরে তাহলে দিনে তাহা দূর হয়ে যাব যদি আমি তাকে গ্রহণ কলু গোটে মুদ্রার দ্বি পাখল নাই যদি গ্রহণ কলু যে তা ভিতরে টিকিয়ে না কুচি সীমিততা রিচি অবিদ্যা ভিতরে তাহলে তা নিশ্চয় দূর হয়ে যাব দূর সীমার বন্ধনটি দিনে দূরীভূত হয়েছে যাবে পরিপূর্ণ সত্য প্রতিভাত হয়ে উঠব এবং বিশ্ব সত্য বিশ্বময় অবিদ্যার କବଳ ଭିତରୁ ଆପଣଙ୍କୁ ମୁକ୍ତ କରି ନେବ ବିଶ୍ୱ ସତ୍ୟ ଯିଏ ଅଛି ଯେ ଟ୍ରୁଥ୍ ଅଫ୍ କସ୍ମସ୍ ସିଏ କ'ଣ ହେଇଯାଏ ସିଏ ଫୁଟିପାରୁନି କାହିଁକିନା ଆମର ଯେଉଁ ଆଇଡ଼ିଆ ଆମର ଯେଉଁ ଧାରଣା ଆମ ଧାରଣା ବଦଳି ପାରୁନି ଆମେ ଏପର୍ଯ୍ୟନ୍ତ ସେଇ ଧାରଣାରେ ରହିଛୁ ଆମକୁ ନେଇ ତ ବଦଳିବ ଗଛମାନେ ବଦଳେଇବେ କି ଦିବ୍ୟଜୀବନ ପାଇଁ ସୂର୍ଯ୍ୟ ବଦଳିଯିବେ ଦିବ୍ୟଜୀବନ ଆସିବ ବୋଲି ଚନ୍ଦ୍ର ବଦଳିଯିବେ କିଛି ହେବନି ଆମର ଧାରଣା ବଦଳିଲେ ଦିବ୍ୟ ଜୀବନ ମାନେ ଫୁଟିବା ପାଇଁ ଫୁଟିବା ପାଇଁ ବାସ୍ତବରେ ସ୍ଥୁଳରେ ଫୁଟିବା ପାଇଁ ବାଟ ଫାଟିବ ଆମ ଧାରଣା ତ ଏପର୍ଯ୍ୟନ୍ତ ଅଛି ଯେ ସବୁ ବିପରୀତ ଧର୍ମୀ ଦୁଃଖ ସୁଖ ସୁବିଧା ଅସୁବିଧା ସବୁ ଆମ ଭିତରେ ଏପର୍ଯ୍ୟନ୍ତ ଅଛି ଯେତେବେଳେ ତ ସେ ଧାରଣା ଅଛି ଦିବ୍ୟ ଜୀବନ ଆସିପାରିବ ନାହିଁ ଯେତେବେଳେ ଆମେ ଭାବିବୁ ଯେ ଏହା ମଧ୍ୟ ଗୋଟିଏ କଥାର ଦୁଇଟା ପାର୍ଶ୍ଵ ବସ୍ତୁତଃ ଏଇ କ୍ଷେତ୍ରରେ ଏହା ହିଁ ଘଟୁଛି ଯେ ସମ୍ୟକ ଆଲୋଡ଼ନକାରୀ ଏକ କ୍ରମବି ବର୍ଦ୍ଧନ ବର୍ଦ୍ଧମାନ ଆଲୋକପାତ ଦ୍ୱାରା ଅବିଦ୍ୟା ଆପଣ ଅନ୍ଧକାରକୁ ଆଲୋକିତ କରିପାରିବାର ବାଟ ଖୋଜ ହଁ বাট অবিদ্যা যা আমি কুছু যে গোটে মুদ্রার দ্বি পাখ কিন্তু টিকিট অপূর্ণতার কথা কৌছি সি মধ্যে বাট খোঁজু পরিপূর্ণ হওয়া অমাবাস যদি বাট ন খোঁজতা পূর্ণিমার পরিণত হওয়ার তাকে কেহি সে কথা করে পেঁ অবিদ্যা যাকে আমি ইগনোরা কুছু অজ্ঞানতা বলে কুছু সে অজ্ঞানতা জ্ঞানের রূপা হওয়া কু ଇଚ୍ଛା କରୁଛି କିନ୍ତୁ ଆମେ ତାକୁ ସେ ସୁଯୋଗ ଦେଉନାହୁଁ କାରଣ ଆମର ଧାରଣା ତାକୁ ଅଲଗା କରି ରଖିଛି ଆମେ ଅସୁସ୍ଥତାକୁ ସୁସ୍ଥତାର ଆଉ ଗୋଟିଏ ଦିଗ ବୋଲି ସତ୍ୟରେ ଗ୍ରହଣ କରିପାରୁନାହୁଁ ଯେତେବେଳେ ଯଦି ଆମେ ଗ୍ରହଣ କରିପାରନ୍ତୁ ସୁସ୍ଥତା ଆଡ଼କୁ ଆମେ ଯାଉଛି ବୋଲି ଭାବନ୍ତୁ ତାହେଲେ ଅସୁସ୍ଥତା ମଧ୍ୟ ଅସୁସ୍ଥତା ଭିତରେ ଥିବା ଅପୂର୍ଣ୍ଣତା ଦୂର ହୋଇଯାଆନ୍ତୁ বরং সত আমি ভাবুছ এ অসুস্থতা বোধে হব না ফলে তাহলে বেশি আক্রমণ করছি সিএ বাট খোঁজি সুস্থ হওয়া কিনা শরীর তাহলে স্বধর্ম অসুস্থতা তো শরীরে আসছি সে শরীর চাহুচি কিন্তু আমি তাকে সুযোগ দৌনু। দে আমার ধারণা অনেক যে ইয়ে অসুস্থতা দূর। ହବ ନାହିଁ ଶରୀର ଚାହୁଁଛି ଦୂର କରିବାକୁ ଆମେ ତାକୁ ଭିଡ଼ିକରି ରଖୁଛୁ ସେମିତି ଦିବ୍ୟ ଜୀବନ ଚାହୁଁଛି ପ୍ରକାଶିତ ପରିପ୍ରକା ପ୍ରକଟିତ ହେବାକୁ ଆମେ ତାକୁ ଭିଡ଼ିକରି ପଛରୁ ଧରିଛୁ କ'ଣ କରି ନା ସବୁ ଭାଗ ଭାଗ କରି କାହିଁକି ସେମିତି ହଉଛି ନା ଆମ ମନର କାମ ହେଉଛି ଭାଗ କରିବା କେମିତି ଏ କଥା ଯିବ ନା ଚୈତ୍ର ସତ୍ୟର ଆବିଷ୍କାର ନା ଚୈତ୍ର ସତ କେମିତି ଆବିଷ୍କାର ହେବ କହ ନା ଯେଉଁ ଦୂର କାର୍ଯ୍ୟଟି ବାଟରେ କ'ଣ କ'ଣ ହେବ ସେ ନା ଆସ୍ପୃହ ପ୍ରତ୍ୟାଖ୍ୟାନ ସମର୍ପଣ ଉପବାସ ଯଜ୍ଞ ତୀର୍ଥ ଭ୍ରମଣ ନୁହେଁ ଏଇସବୁ କଥା ପ୍ରବଳ ହେଲେ ଆସିବ ସେଇ କଥା ଆସିବ ଧାରଣା ବଦଳିବ ସାନ ବଡ଼ ଉଚ୍ଚ ନିଚ କାହାର କାମ ଏ ଧାରଣା ଗୁଡ଼ାକୁ ଆମକୁ ଦେଇଛି କିଏ ଧରି ରଖିଛି କିଏ ଅହ ଭାରି ଗଭୀର ଭାରି ମଧୁର ଭାରି ଚମତ୍କାର ପାଠ ଏଡ଼େ ସହଜ ନୁହେଁ ଦୁରୁହ କାର୍ଯ୍ୟଟି ରାତି ବାରଟାରୁ ଗୁରୁବାରରେ ବୁଧବାର ଯାଇନାହିଁ ଜୀବ ଜୀବ ହଉଛି ଘଣ୍ଟି ଭାଇସାରିଲେଣି কিনা বাহার পড়বে নি মহাল্মী ভোগ খাইবে তো আমার আগ খাই দিয়ে যা কারণ সে যেত খাইবে না তার শহে গুণ দেবে সেই লক্ষ্যের ম আতরে খাই সে সন্তুষ্ট হুঁ আহ কি আনন্দমগ্ন কি প্রসন্ন হলে দেবী মু ভারি খুশি লক্ষ্যটা সেইটি যে অতিকি খাইলে এত দেবে আগ খাই দু বউ দিয়ে দি ইয়ে সেয়া নুহে ইয়ে সেই কথা নুহে ଇଏ ହେଉଛି ଧାରଣା ବଦଳିବା ଦରକାର ଯେ ମୋତେ ଯାହା ମିଳିଛି ଠିକ ମିଳିଛି ମୋତେ ଯେଉଁ ପରିସ୍ଥିତି ପରିବେଶ ଯାହା ଯାହା ମିଳିଛି ତାହା ମୋତେ ଦରକାର ମୋ ଜୀବନରେ ଯାହା ଘଟଣାମାନ ଘଟୁଛି ତାହା ମୋ ପାଇଁ ଆବଶ୍ୟକ କାହିଁକିନା ତାହା ମୋତେ ଆଗକୁ ନେବ ବୋଲିକିରି ଅଭିପ୍ରେତ এ ধারণা আমার পর্যন্ত বদলি না আমার মানে পৃথিবীর লোককর মানুষকর এইটা বদলাইয়া মা শিবরম এতে কঠোর সংগ্রাম নট দ্যাট মুক্তি দেওয়া নট ন্যাট এই যে ধন জন গোপ লক্ষ্মী অজাড়ি দেওয়া তা অর্থ নুহে যে আবশ্যকতা অনুসারে ধন নমি কি যশ নমি সে কথা পড়ি না কিন্তু লক্ষ্য সেয়া নু ଲକ୍ଷ୍ୟ ହେଉଛି ଧାରଣା ବଦଳିବ ଦେଖ ଆପଣ ମଧ୍ୟରେ ଆଗରୁ ସଂଗୁପ୍ତ ହୋଇ ରହିଥିବା ବିଦ୍ୟା ରୂପେ ଆପଣକୁ ରୂପାନ୍ତରିତ କରିଦେବା ଲାଗି ପ୍ରସ୍ତୁତ ହେଉଛି କିଏ କିଏ ପ୍ରସ୍ତୁତ ହେଉଛି ଅବିଦ୍ୟା ବିଦ୍ୟାରେ ପରିଣତ ହେବା ପାଇଁ ବାଟ ଖୋଜୁଛି ପ୍ରସ୍ତୁତ ହେଉଛି ହଉନାହିଁ କାହିଁକି ଆମ ଧାରଣା ଏପର୍ଯ୍ୟନ୍ତ ବଦଳି ନାହିଁ ଆମ ଧାରଣା କାହିଁକି ବଦଳି ନାହିଁ ନା ଆମ ଅହଙ୍ଗ ଯୋଗୁଁ ଆମ ଧାରଣା ବଦଳି ନାହିଁ ଇତି ଗଭୀର ପାଠ ଇତି ଗଭୀର ପାଠ ଆଗରୁ ପୃଥିବୀକୁ ଆସିନ ତେଣୁ ସେ କହିଲେ ରିନାଉନ୍ସେସନ୍ ଅଫ୍ ଇଗୋ

ধারণা ইে ভাল সে দ এ ধারণা কেমিতা অহং জগু অহং কহা আশ্রয় করুচি না ডোন্ট কম্পেয়ার ডোন্ট কমপ্লেইন সে কি সুন্দর ভাল আছে সে যে কি ভাল রে আছে সি জানে হোয়ার সুপించే সি নোজ কিন্তু আমি দেখুছ সে কেড়ে ভালো মো অবস্থা দেখু না এই যে কম্পেয়ার অহং এই মানুষ আশ্রয় করে আপনি ইমি গোলমালে পকাই রক্ষিছি কমপ্লেন সব সত না সবুড়ে কমপ্লেন সবুড়ে আমি কমপ্লেন করছু সবু কমপ্লেন যে মোরে হলানি মোট তাি মোটর তা হলানি মতো মিললানি মতো মিললানি মু

સિ શું સિાય મનરું કહી દુ જેના શ્રદ્ધા કરરુદ્ધ કાલી કહુ લત એક્સ દેખલા આ કથા નેડ કહ છે કાંઈ કણ કણ રહી ગઈ આની ବିଚିତ୍ର ଏ ହେଉଛି କ'ଣ ଡୋଣ୍ଟ ଜଜ୍ ଆମେ ସାଙ୍ଗେ ସାଙ୍ଗେ ଜଜମେଣ୍ଟ ଦେଇ ଦେଉଛୁ ଏ ତିନି କଥା ଯାକ ଖାଲି କେତେ କଥା ଅଛି ଲୋକ କଥା ଗୁରୁତ୍ୱ କେତେ କେତେ କଥା ଅଛି ଯେଉଁଗୁଡ଼ାକ ଆର୍ଟ ଅଫ୍ ଲିଭିଂର କଥା ସେଇଗୁଡ଼ିକ ହେଉଛି ଧାରଣା ବଦଳାଇବା ପାଇଁ ମାସ ପାଠରେ ଅଛି ଉପବାସ କଲେ ଧାରଣା ବଦଳିବନି ତୀର୍ଥ ବୁଲିଲେ ଧାରଣା ବଦଳିବନି ଯଜ୍ଞ କଲେ ଧାରଣା ବଦଳିବନି କାହିଁକିନା ଏମାନେ ଧାରଣା ବଦଳିବାକୁ ସମର୍ଥ ନୁହନ୍ତି ଧାରଣା ନ ବଦଳାଇଲା ପର୍ଯ୍ୟନ୍ତ ଦିବ୍ୟ ଜୀବନ ଆସିବନି ସେହି ରୂପାନ୍ତର ଦ୍ୱାରା ଏହି ବିଶ୍ୱ ଜଗତର ଯଥାର୍ଥ ମର୍ମ ଓ ଯଥାର୍ଥ ରୂପ ପରମ ସର୍ବଗତ ସତ୍ୟର ମର୍ମ ଓ ରୂପ ଆକାରରେ ଆତ୍ମପ୍ରକାଶ କରିବ বিশ্ব অস্তিত্বরে ব্যাখ্যার হি আমি আমার আলোচনা আরম্ভ করছু আরম্ভ সেই ঠুঁড়ি যে সে গোটাই মুদ্রার দ্বি পাখ তা বিপরীত ধর্মী গ্রহণ নকর মাত্র হ্যাঁ দৃঢ় প্রত্যাশা লাগে আমি ভাগস্থ বহির চেতনাটি গঠন স্বভাব নিরীক্ষণ করে দেখা পড়া আমার তো গোলমাল আছে উপরিভাগের আপনি কখন সত্যি ভিতরক যাইপারছু আমার আত্মজ্ঞান আসলে অন্যর হব। ମନ ଦ୍ୱାରା ଅନ୍ୟକୁ ବୁଝିହେବନି ଚିହ୍ନି ହେବନି ଜାଣିହେବନି ଯେ ପର୍ଯ୍ୟନ୍ତ ଆମେ ତ ମନରେ ଅଛୁ ତେଣୁ ଆମେ କାହାକୁ ବୁଝିପାରୁନୁ କାହାକୁ ଜାଣିପାରୁନୁ କାହାକୁ ଚିହ୍ନିପାରୁନୁ ଏହାର ଭିତରେ ଏହାର ଭିତରେ ଉର୍ଦ୍ଧ୍ୱରେ ଓ ନିମ୍ନରେ ଯେଉଁ ସତ୍ୟଟି ନିଗୁଢ଼ ହୋଇ ରହିଛି କାହାର ଏଇ ଜୀବନର ଆଉ ଜଗତର ସେଇଟି ସହିତ ତା'ର ସମ୍ବନ୍ଧଟିକୁ ପର୍ଯ୍ୟବେକ୍ଷଣ କରିବାକୁ ପଡ଼ିବ ଚେତନା ସହିତ ବିଶ୍ୱଚେତନା ସହିତ ପୁଣି ବିଶ୍ୱଚେତନା ସହିତ କ'ଣ ସାଥିର କନେକ୍ସନ୍ ସବୁ ଅଛି ଏ ଏତେ କଥା ହେଉଛି ଗୋଟେ ଖୁବ୍ କଷ୍ଟକର କଥା ନିଶ୍ଚିତ ଭାବରେ ମାତ୍ର ଚୈତ୍ୟ ଆବିଷ୍କାର ହେଲେ ଯାଇ କଥା ହେବ ନହେଲେ ମନ ଦ୍ୱାରା ଏମିତି ହେବନି ମନ ଦ୍ୱାରା ବ୍ୟକ୍ତି ବ୍ୟକ୍ତି ସତ୍ତା ବିଶ୍ୱସତ୍ତା ସାଙ୍ଗରେ ଯୁକ୍ତ ହୋଇପାରିବ ନାହିଁ କେଉଁ ଦ୍ୱାରା ଯୁକ୍ତ ହେବ चैत्य सत्ताद्वारा यहाँ भित्र उर्ध्वर निम्न सत्य सहित तार सम्बन्ध पर्यावरण केवल ताहेले जहाले अविद्यार प्रकृत परिसर भन्नुभयो बुझि पार यथार्थ परिचय पारिबा ଏବଂ ଯେଉଁ ମୂଳସ୍ଥ ସତ୍ୟର ଏକ ସୀମିତ ଓ ବିକୃତ ତତ୍ଵ ରୂପେ ଅବିଦ୍ୟା କାର୍ଯ୍ୟ କରିବାରେ ଲାଗିଛି ଏହି ଧାରାଟିକୁ ଅନୁସରଣ କରି ଆମେ ସେ ଜ୍ଞାନର ଯଥାର୍ଥ ପ୍ରକୃତ ପରିସରଟିକୁ ମଧ୍ୟ ଦେଖିବା ପାଇଁ ଆମ ଭିତରେ ଥିବା ଅପୂର୍ଣ୍ଣତା ଯେ ପୂର୍ଣ୍ଣତାର ଆଉ ଗୋଟିଏ ରୂପ ଏକଥା ବୁଝି ଅପୂର୍ଣ୍ଣତା ଯାହା ଅଛି ସେ ପୂର୍ଣ୍ଣତା ଆଡ଼କୁ ଯାଉଛି ତା ସହିତ ସହଯୋଗ କଲେ ପୂର୍ଣ୍ଣତା ଆସିବ ଆମେ କ'ଣ କରୁଛୁ ଆମେ ଜମାରୁ ଅପୂର୍ଣ୍ଣତାକୁ ପୂର୍ଣ୍ଣତାର ବିପରୀତ ବୋଲି ଭାବିଛୁ ଏବଂ ଅପୂର୍ଣ୍ଣତା ଯେ ପୂର୍ଣ୍ଣତା ଆଡ଼କୁ ଯିବାକୁ ଚାହୁଁଛି ତା ବାଟ ବି ରୋକି ଦେଉଛୁ ଅସୁସ୍ଥତା ସୁସ୍ଥତା ଆଡ଼କୁ ଯିବାକୁ ଚାହୁଁଛି ଆମେ ତାକୁ ରୋକି ଦେଉଛୁ କ'ଣ କରି ନା ଆମ ଧାରଣା ଆମର ଭୟ ଆମର ବ୍ୟସ୍ତତା ଏହା ଫଳରେ ଆମେ ରୋକି ଦେଉଛୁ মা কৈ এপৰি অসুস্থতা নাই যা ভগৱ কৃপা দ্বাৰা সুস্থ নহয় ভগৱত কৃপা উপতি ভৰচা অৰ্থ শৰীৰ চাহি সুস্থ হবা আমি কিন্তু তাকে সুযোগ দৌনু খালি অসুস্থতা নহয় অশান্তি বি অশাতি বাট খোজুচি শাংগ যাব আমি তাক কিন্তু আমি ভাবি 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 চাক চকু কাই কয় কয় কেমন্ত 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 কৰি ৰাতি পাহিগলা কেমন্তৰ বাট আও ফিটিলা নাই গণ্ঠি বেছি বেছি পঢ়ি যথা যে মূলস্থ গ'ল এই ধাৰা টি অনুসৰণ কৰি আমি জ্ঞানৰ যথাৰ্থ প্ৰকৃতি পৰিচৰটো দেখিব পাৰিব সেই জ্ঞানৰ পূৰ্ণ ভূমি টি আৱিষ্কাৰ কৰি আমি তাৰি ভিত আমি অধ্যম সত্তাৰ নিবাণ ৰহিত আত্মজ্ঞান কেন্দৰ শব্দ আমি নিৰ্ণ চাহুনো আমি মুক্তি চাহুনু আমি মুখ্য চাহুনো মাত্ৰ আত্মজ্ঞান চু নিৰ্্বাণ ৰহিত আত্মজ্ঞান হি চৈত্য জ্ঞান কোন ଏବଂ ତାହାରି ଭିତରେ ଅଧ୍ୟାତ୍ମ ସତ୍ତାର ନିର୍ବାଣ ରହିତ ଆତ୍ମଜ୍ଞାନ ଓ ବିଶ୍ୱଜ୍ଞାନର ସାକ୍ଷାତ ଲାଭ କରିପାରିବା ଚୈତ୍ୟ ଜ୍ଞାନ ଆସିଲେ ବିଶ୍ୱଜ୍ଞାନ ଅଟୋମେଟିକ୍ ତା ଏକା କଥା ସିଏ ସକାଳ ଆସିଲେ ଦିହ ପହର ହବୁ ହୋଇଯିବ ସକାଳଟା ହିଁ ଦିପହରରେ ପରିଣତ ହେଇଯିବ ସକାଳୁଟା ଗଲେ ଦିପହର ଆସେନି ନିଜେ ସକାଳଟା ଦିହିପହରରେ ପରିଣତ ହେଇଯିବ ଆତ୍ମଜ୍ଞାନ ଆସିଗଲେ ସେଇ ନିଜେ ବିଶ୍ୱଜ୍ଞାନ ହେଇଯିବ ଆଉ ଗୋଟେ କବାଟ ଖୋଲିବା ଦରକାର ପଡ଼ିବନି ଆଜି ଆଲୋଚନାର ସାରାଂଶ ହେଲା ଆମ ଧାରଣା ବଦଳେଇବା ଜୀବନ ପ୍ରତି ଓ ଜଗତ ପ୍ରତି ଆମ ଧାରଣା ବର୍ତ୍ତମାନ ନକାରାତ୍ମକ ଧାରଣା ବିଭାଜନ ଧର୍ମୀ ଧାରଣା ଆଇଡ଼ିଆ কাহি ন আমি মনৰে অছু হলে যোন মনৰে অছু সেই মন নে যে সবুদিন ৰ নুহে মনক প্ৰশস্ত কলে তাৰা আইডিয়া বদলিব কাৰ্যকাৰী কলে মাংক এই কথা গুড়িক আনিব ডোণ্ট কম্পেয়াৰ কাৰ্যকাৰী জনেক ডোণ্ট কমপ্লেন কমপ্লেন কৰোঁ এই কথা জানিলাপৰাও কমপ্লেন কৰিনি ত'লে ডেভলপমেণ্ট হ'ল চেতনাৰ মনৰ বিকাশ হ'ল মনৰ এমি বেলেগ এই আস্প আৰু সমৰ্পণ প্ৰত্যাখ্যানৰ মাধ্যম বঢ়িলে কণ আচিব নৈত্যস্ত আড কুকু আগ্ৰহ বঢ়িব কি বাট ফিটিব সেই কাৰ্যা আম কথাৰে কেৱল মনকো বঢ়াইদে হ'ব নেকি মন কু যে হায়ৰ মাইণ্ড টিকে হৈগলে বা ইণ্টুটিভ মাইণ্ড হৈগলে বা ইলুমাইন মাইণ্ড হৈগলে যি চৈতস্যতা আৱিষ্কাৰ হৈ যাব তাহ নুহে তাৰি থা আছিলে কাষকি বৈজ্ঞানিক ইণ্টুটিভ মাইণ্ড কবি মানৰ উচ্চস্তৰৰ কবি যে হায়াৰ মাইণ্ড চৈত চিতা আছেনি চৈত সত্য আচিব কৃপাৰে ମାଆଙ୍କ ଯେ କୌଣସି ମାନସିକ ପ୍ରୟାସ ବା ତପସ୍ୟା ନୁହେଁ କେବଳ ମାଆଙ୍କର ହିଁ ଶକ୍ତି ହିଁ ଆବରଣ ଛିନ୍ନ କରିପାରେ ତେଣୁ ଏଇ ଯେଉଁ ଅହଙ୍ଗର ଆବରଣ ଆମର ନକାରାତ୍ମକ ଧାରଣାର ଆବରଣ କେବଳ ମାଆଙ୍କ କୃପାରେ ଛିନ୍ନ ହେବ ମାତ୍ର ଆମର ପ୍ରୟାସ ଆଉ ପ୍ରଚେଷ୍ଟା ଦରକାର ଆଗ୍ରହ ଦରକାର ସେଇ પ્રત્યાખ્ય સમર્પણ ઓ આસ્પૃહા એકાંત આવશ્યક ઓમ નમો ભગવતે શ્રી અરવિંદ ઓમ આનંદમયી ચૈતન્યમયી સત્યમય પરમ